ସେଇଟା ପୋଲିସ ପୋଲିସ ବାଲା କହିବେ, ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି ସେମାନେ କହିବେ, ସେ ବିଷୟରେ ମୁଁ ବିଲକୁଲ ମତାମତ ଦେଇପାରିବି। ଶ୍ରୀମନ୍ଦିର ସୁରକ୍ଷା କହିଲେ ଯଦି ବମ୍ଟେ ପ୍ଲାଣ୍ଟେସନ କରିକିରି ସେ ସନ୍ଦିଗ୍ଧ ବ୍ୟକ୍ତି ଚାଲି ଯାଇଥାନ୍ତା, ଆଜି ନା ଆପଣ ଏଠି ଶ୍ରୀମନ୍ଦିର ଆଗରେ ରହିକିରି ଇଏ କରିଥାନ୍ତେ, ପ୍ରତିଷ୍ଠା ଦିବସ ପାଳନ କରିଥାନ୍ତେ? ଯେଉଁମାନେ ଭୁଲ ତ୍ରୁଟି କରିଛନ୍ତି ସେମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ। ଆଉ ଏତେ ହାଲକାରେ ନେଲେ ହେବନି ସିକ୍ୟୁରିଟି ବ୍ୟବସ୍ଥାଟାକୁ, ସେଇଟା ମୂଳ ଜିନିଷ। ତେଣୁ ଏବେଠୁ ସରକାର ସଚେତନ ହେବେ, ସରକାର ସଚେତନ ହେବେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେ ସଚେତନ ହେବେ, ଏଇଟା ଶିକ୍ଷା ମିଳିଲା। ଦେଖନ୍ତୁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଏଇଭଳି ଘଟଣାଟା ଘଟିଲା। ମୋତେ 60 ବାକି ହେଲାଣି, ମୁଁ କେବେ ଦେଖିନଥିଲି ଚୁଲି ରୋଷେଇ ଘରେ ପଶିକିରି ଚୁଲି ଭାଙ୍ଗିଦେବା। ହଁ, ଦିଅଁ ଯେତେବେଳେ ଗୁଣ୍ଡିଚା ଘରେ ଯାଆନ୍ତି ସେତେବେଳେ ଲୋକମାନେ ପଶିକି ଚୁଲି ତିଆରନ୍ତି, ଚୁଲି ସେତେବେଳେ ମରାମତି ହୁଏ ସେଇ 15 ଦିନ ଭିତରେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ତେଣୁ ଏମାନେ ସଚେତନ ହେବେ, ସୁଧୁରିଯିବେ। ଭିତରେ କେଉଁଠି ଭୁଲ ତ୍ରୁଟି ରହିଲା ସେମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ କହିବେ, ତାଙ୍କର ଛତିଶା ନିଯୋଗ ଅଛି, ପରିଚାଳନା କମିଟି ଅଛି, ତାଙ୍କର ମାନେ ଆମର ଗଜପତି ମହାରାଜ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ଆଜି ପ୍ରତିଷ୍ଠା ଦିବସ ଅଛି, ଆଉ ସେ ଦିଗରେ ମୁଁ କ'ଣଟା କହିବି? ଶୁଣନ୍ତୁ, ପୁରୀ ମନ୍ଦିରଟା ରାଜନୀତିଠୁ ବାହାରେ ଅଛି, ତେଣୁକରି ନା ଏମ୍ପି, ନା ବିଧାୟକ, ନା ଚେୟାରମ୍ୟାନ୍, କୌଣସି ପଲିଟିକାଲ ଲୋକ ପୁରୀର ସେ ପରିଚାଳନା କମିଟି କିଛି ସଦସ୍ୟ ହୋଇକି ଯାଆନ୍ତିନି କି ରଖାଯାଇ ନାହିଁ ବ୍ୟବସ୍ଥାରେ। ତେଣୁ ମନ୍ଦିରଟା ଠୁ ରାଜନୀତି ବାହାରେ ଅଛି, ତେଣୁ ମୁଁ ତାକୁ ରାଜନୀତିଠୁ ଦୂରରେ ରହିକି ଏତିକି କହିବି, ପୁରୀ ସହର ହିସାବରେ ସରକାର ଟିକେ ଆହୁରି ସଚେତନ ହୁଅନ୍ତୁ, ମନ୍ଦିରକୁ ଟିକେ ଧ୍ୟାନ ଦିଅନ୍ତୁ। ନାଇଁ, ପ୍ରକଳ୍ପ ତା ବାଟରେ ଚାଲିବ, ଭିତରେ ସୁରକ୍ଷା ଚାଲିବ, ଆସ୍ତେ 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 ଯଦି କେଉଁ ତ୍ରୁଟି ହେଇଛି ତା'ର ସମାଧାନ ହେବ। ସବୁ ସମସ୍ୟାର ସମାଧାନ ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି, ଆଉ ସମାଧାନ ବାଟ ନିଶ୍ଚିନ୍ତ କାଢ଼ିବେ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ରାଜ୍ୟ ସରକାର, ସେ ତ ବାଟ କାଢ଼ିବେ, କ'ଣ କରିବେ? ଆମେ ତାଙ୍କୁ ସଚେତନ କରାଇବା, ଆମେ ବିରୋଧୀ ଦଳରେ ଅଛୁ, ଆମେ ସେ ଯେଉଁଠି ତ୍ରୁଟି କଲେ ଆମେ ତାକୁ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ, ଯିଏକି ଆପଣଙ୍କର ସାଂସଦ ଭୁବନେଶ୍ୱର, ସେ କହୁଛନ୍ତି NOC ନାହିଁ, କୌଣସି ପରମିଶନ ନାହିଁ, ଏଭଳି ସ୍ଥଳରେ କିଭଳି ପ୍ରକଳ୍ପ? ଦେଖନ୍ତୁ, ସେ ତ ଗୋଟେ ଅଲଗା ସାମ୍ବିଧାନିକ ପ୍ରଶ୍ନ ଅଛି, ସେ ଦିଗରେ ସମସ୍ତେ ଜାଣିଛନ୍ତି, ଆଉ କିଛି ଲୁଚାଚରା ନାହିଁ। କେତେ ଦୂର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକିରି ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଏଇ ଷ୍ଟେଜ୍ରେ ଛାଡ଼ିଦେଲେ ଜଗନ୍ନାଥ ମନ୍ଦିର ପ୍ରତି ପୁରା ବିପଦ, କାହିଁକି ଆଉ 2 ମାସ ପରେ ବର୍ଷା ଆସିଯିବ। ମୁଁ ପୁରୀ ହିସାବରେ ମୁଁ ଘର ସେଇଠି, ମୁଁ ମନ୍ଦିର ସେ, ମୁଁ ଭାବେ ମୋ ଘର ଏ ମନ୍ଦିରଟା, ମୁଁ ସେଇଠି ସବୁ ଦିନ 8 ଘଣ୍ଟା 6 ଘଣ୍ଟା ବସେ ସେଇ ମନ୍ଦିର ପାଖରେ। ମୁଁ ଏବେ ଭାବୁଛି ଏଥିରେ ଆଉ ରାଜନୀତି ନ କରିକିରି ଏକୁ ସମସ୍ତେ ମିଶିକିରି କେମିତି ସମାଧାନ ବାଟ କାଢ଼ନ୍ତୁ, କାହିଁକି ଆଉ 2 ମାସ ପରେ ମେଘ ଆସିବ, ଆଉ ମେଘ ଯେଉଁଭଳି ଭାବରେ ପାଣି ଆସିବ ସେଇଠିକି, ମନ୍ଦିର ପ୍ରତି ପୁରା ବିପଦ ଆସିଯିବ। ଆପଣଙ୍କ ଘର ପାଖରେ ସେ ଜାଗା 30 ଫୁଟ ଉଚ୍ଚତାରେ ମାଟିକୁ ପୁରା କାଢ଼ିକି ନେଇ ଦେଖନ୍ତୁ, ଯେଉଁମାନେ ମୋର ମତ ହେଲା, ଯେଉଁମାନେ ଏ ସାହିର ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଆଉ ରାଜ୍ୟ ସରକାରଙ୍କର ଯେଉଁ ଟିମ୍ ଅଛି, ସେମାନେ ମିଶିକିରି ଏକୁ ଆଉ ଭାବିକିରି ଫେରିବନି, ଆଉ ଭାବିଲେ ଫେରିବ କି? ଯାହା ହେଇଗଲା ହେଇଗଲା, ଏବେ କେମିତି ସମସ୍ତେ ମିଶିକିରି ତାକୁ ଗଢ଼ିବା କେମିତି? ଲୋକମାନେ ଜାଗା ଛାଡ଼ିଥିଲେ କ'ଣ ଏମିତି କରିବା ପାଇଁକା? ଲୋକ ଜାଗା ଛାଡ଼ିଥିଲେ ବିକାଶ କରିବା ପାଇଁକା। ତ ଏଇ ଯେଉଁ ବର୍ତ୍ତମାନ ଷ୍ଟେଜ୍ରେ ଯଦି ଆମେ ଏକୁ ବିରୋଧ କରି ବନ୍ଦ କରିବାକୁ ଚେଷ୍ଟା କରିବା, ସେଇଟା କେବେ ଭଲ ନୁହଁ, ଶୁଭଙ୍କର ନୁହଁ।